ହ୍ୟାଲୋ ଭିଉୟର୍ସ, କାର୍ତ୍ତିକ ମାସ ସରିବାକୁ ଆସିଲାଣି। ଆଉ 2 ଦିନ ପରେ ପଞ୍ଚୁକ ମଧ୍ୟ ସରିଯିବ। କର୍ମମୟ ଜୀବନରେ ସବୁଦିନ ମନ୍ଦିର ଯିବା ମୋ ପାଇଁ ସମ୍ଭବ ହୋଇପାରୁନଥିଲା, କିନ୍ତୁ ଆଜି କିଛି ସମୟ ବାହାର କରି ମାଙ୍କ ସହିତ ଯାଇଥିଲି ଜଗନ୍ନାଥଙ୍କର ଆଳତି ଦେଖିବା ପାଇଁ। ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ଖୁବ୍ ଭିଡ଼। ମନ୍ଦିର ଭିତରକୁ ପଶିବା ମୋ ପାଇଁ ସମ୍ଭବ ହୋଇପାରିଲା ନାହିଁ। ମା ମନ୍ଦିର ଭିତରକୁ ଯିବା ସମୟରେ ମୁଁ ଚାରିଆଡ଼େ ବୁଲି ପାର୍ଶ୍ୱ ଦେବାଦେବୀଙ୍କର କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ନେଇଥିଲି। ଦେଖିବାକୁ ଖୁବ୍ ସୁନ୍ଦର ଏହି ଜଗନ୍ନାଥ ମନ୍ଦିର। ଆପଣମାନେ ବି ଥରେ ଆସନ୍ତୁ, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ। ଏହା ହେଉଛି ଜଗନ୍ନାଥଙ୍କ ସୁନାବେଶଠୁ ଆରମ୍ଭ କରି ବିଭିନ୍ନ ବେଶ ସବୁ ଏଠାରେ ଚାରିଆଡ଼େ ପାର୍ଶ୍ୱ ଦେବାଦେବୀ ହିସାବରେ ରଖାଯାଇଛି। ମା ବିମଳାଙ୍କୁ ଦେଖିବା ପାଇଁ ବହୁତ ଭଲ, ବହୁତ ଆଲୌକିକ ଚମତ୍କାରିତା ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ମନ୍ଦିର ଚାରିଆଡ଼େ ବୁଲିବା ସମୟରେ ନେତକୁ ଦେଖି ମନ ଭରି ଆସିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ।